ଥରେ ଗୋଟିଏ ଜଙ୍ଗଲରେ ଏକ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମା ଚଢ଼େଇଟି ଅନ୍ୟ ଚଢ଼େଇମାନଙ୍କ ଘରେ ଛୋଟ ମୋଟ କାମ କରି ତା ଘର ଚଳଉଥିଲା। ଏମିତି ଗୋଟେ ଦିନ, ମା ଆଉ 2 ଦିନ ପରେ ମୋ ଜନ୍ମଦିନ। ଏ ବର୍ଷ ବି କ'ଣ ମୁଁ କେକ୍ କାଟି ପାରିବିନି? ଆଉ ଖେଳନା, ଏ ବର୍ଷ ମୋ ପାଇଁ କ'ଣ କିଛି ଖେଳନା ଆସିବନି ମା? ଆରେ ଧନ, ତୁ ତ ଜାଣିଛୁ ଆମେ କେତେ ଗରିବ। କେକ୍ ଆଉ ଖେଳନା ମୁଁ କେମିତି କିଣିପାରିବି କହିଲୁ? ଏ ବର୍ଷ ମୁଁ ତ ଜନ୍ମଦିନରେ ମିଠା ମିଠା ଲଡ଼ୁ ତିଆରି କରିଦେବି, ତୁ ଖାଇବୁ। ନା ମା, ତୁ ସବୁ ବର୍ଷ ମୋ ଜନ୍ମଦିନରେ ଲଡ଼ୁ ତିଆରି କରୁଛୁ। ଏ ବର୍ଷ ମୁଁ ଲଡ଼ୁ ଖାଇବିନି। ଏ ବର୍ଷ ମୋତେ କେକ୍ ଆଉ ଖେଳନା ଦରକାର, ନହେଲେ ମୁଁ ଏ ବର୍ଷ ମୋ ଜନ୍ମଦିନ ପାଳିବିନି। ମା ଚଢ଼େଇଟି ତା ଛୁଆକୁ ବହୁତ ବୁଝେଇଲା, ହେଲେ ଛୋଟ ଚଢ଼େଇ ଛୁଆଟି ଜମା ବି ବୁଝୁନଥିଲା। ସେ ତା ଜନ୍ମଦିନରେ କେକ୍ କାଟିବାକୁ ଜିଦ୍ ଧରିଥିଲା। ଛୁଆଟିର ମନ ରଖିବା ପାଇଁ ମା ଚଢ଼େଇଟି ଗଲା ମିଟୁ ପାଖକୁ ଆଉ ତାକୁ ଡାକି କହିଲା, ମିଟୁ ଦିଦି, ମୋତେ କିଛି ଚାଉଳ ଧାର ଦେଇପାରିବ? ଆଉ 2 ଦିନ ପରେ ମୋ ପୁଅର ଜନ୍ମଦିନ। ସେ ଏ ବର୍ଷ କେକ୍ କାଟିବାକୁ ଜିଦ୍ ଧରିଛି। ମୁଁ ଚାଉଳ ବିକ୍ରି କରି ତା ପାଇଁ ଗୋଟେ କେକ୍ କିଣିଥାନ୍ତି। ଆରେ ଚଢ଼େଇ, ତୁ ମୋ ଘରେ ବହୁତ ଦିନ କାମ କରିଛୁ, ମୁଁ ତତେ ଚାଉଳ ନିଶ୍ଚୟ ଦେବି। ତୁ ତ ପୁଅ ପାଇଁ କେକ୍ କିଣି ତା ଜନ୍ମଦିନ ଧୁମଧାମରେ ପାଳନ କର। ଏମିତି କହି ମିଟୁ ଚଢ଼େଇକୁ ଗୋଟେ ବସ୍ତା ଚାଉଳ ଦେଲା। ଧନ୍ୟବାଦ ମିଟୁ ଦିଦି, ମୁଁ ତମର ଏହି ଉପକାର କେବେ ବି ଭୁଲିବିନି। ତମକୁ ନିମନ୍ତ୍ରଣ ରହିଲା, ମୋ ପୁଅ ଜନ୍ମଦିନରେ ଆମ ଘରକୁ ଆସିବ। ହଁ ଚଢ଼େଇ, ତୋ ପୁଅର ଜନ୍ମଦିନ ଆଉ ଆମେ ଯିବୁନି? ଆମେ ସମସ୍ତେ ତୋ ଘରକୁ ଯିବୁ। ତାପରେ ମା ଚଢ଼େଇଟି ସେଠାରୁ ଚାଲିଗଲା। ସେ ଜଙ୍ଗଲର ସବୁ ଚଢ଼େଇଙ୍କୁ ତା ପୁଅ ଜନ୍ମଦିନରେ ନିମନ୍ତ୍ରଣ କରିଥିଲା। ସେ ଜଙ୍ଗଲରେ ଗୋଟେ ଦୁଷ୍ଟ କାଉ ରହୁଥିଲା। ସେ ବହୁତ ଧନୀ ଥିଲା, ସେଥିପାଇଁ ସେ ସବୁବେଳେ ଗର୍ବ କରୁଥିଲା ଆଉ ଅନ୍ୟମାନଙ୍କ ଆଗରେ ନିଜର ପ୍ରଶଂସା କରୁଥିଲା। ଥରେ ସେ ପାରା ଆଉ ମିଟୁକୁ କଥା ହେଉଥିବାର ଦେଖିଲା। ସେ ତାଙ୍କ ପାଖକୁ ଗଲା। ଆରେ ତମେ 2 ଜଣ ଏଠି କ'ଣ କଥା ହେଉଛ? ଆରେ କାଉ, ତୁ କେତେବେଳେ ଆସିଲୁ? ଆମ ଘରେ କାମ କରୁଥିବା ଯୋଉ ଚଢ଼େଇ, କାଲି ତା ପୁଅର ଜନ୍ମଦିନ। ସେ ଆମକୁ ତା ପୁଅ ଜନ୍ମଦିନରେ ନିମନ୍ତ୍ରଣ କରିଛି। ଆମେ ସେଇ ବିଷୟରେ କଥା ହେଉଥିଲୁ। ଆଚ୍ଛା କାଉ, ସେ ତତେ ବି ତ ନିମନ୍ତ୍ରଣ କରିଥିବ? ହଁ, ସେ ତା ପୁଅ ଜନ୍ମଦିନରେ ମୋତେ ବି ନିମନ୍ତ୍ରଣ କରିଛି। ସେ ନିମନ୍ତ୍ରଣ କଲା ବୋଲି କ'ଣ ମୁଁ ତା ଘରକୁ ଯିବି? ସେ ଆମ ଘରେ କାମ କରେ, ମୁଁ ତ ତା ଘରେ ପାଦ ବି ରଖିବିନି। ଗରିବ ମାନଙ୍କର ପୁଣି କ'ଣ ଜନ୍ମଦିନ? ତା ଭଳି ଗୋଟେ ଗରିବ ଚଢ଼େଇ ଘରକୁ ମୁଁ କେବେ ବି ଯିବିନି। ଆରେ କାଉ, ଏ କ'ଣ କହୁଛୁ? ଗରିବ ହେଲେ ବି ସେ ଆମ ଭଳି ଗୋଟେ ଚଢ଼େଇ। ସେ ଆମ ଘରେ କାମ କରେ ବୋଲି କ'ଣ ତାର କିଛି ସମ୍ମାନ ନାହିଁ? ସେ ଆମକୁ ନିମନ୍ତ୍ରଣ କରିଛି ମାନେ ଆମେ ତା ଘରକୁ ନିଶ୍ଚୟ ଯିବୁ। ତୁ ତା ବିଷୟରେ କିଛି ଭୁଲ କଥା କହନି, ବୁଝିଲୁ? ଆରେ ମିଟୁ, ତୋର ତ ଭାରି ଦୟା ସେ ଚଢ଼େଇ ଉପରେ। ତୁମ ମୁହଁ ଉପରେ ଜବାବ ଦେବାକୁ ସାହସ କେମିତି କଲୁ? ଏମିତି କହି କାଉ ମିଟୁକୁ ମାରିବାକୁ ଯିବା ସମୟରେ ହଠାତ୍ ସେଠାକୁ ପକ୍ଷୀରାଜ ଚିଲ ଆସିଲା। ଆରେ କାଉ, ତୁ ମିଟୁକୁ ମାରିବାକୁ କ'ଣ ପାଇଁ ଯାଉଥିଲୁ? ତୋର ସାହସ ତ କମ୍ ନାହିଁ, ଚାଲିଯା ଏଠୁ, ନହେଲେ। ଚିଲ ରାଜାର ଧମକ ଶୁଣି କାଉ ଭୟରେ ସେଠାରୁ ଚାଲିଗଲା ଆଉ ମନରେ ଚିନ୍ତା କଲା, ଛି, ଆଜି କେତେ ଅପମାନ ପାଇଲି। ସବୁ ସେ ଚଢ଼େଇ ପୁଅର ଜନ୍ମଦିନ ପାଇଁ। ତା ପାଇଁ ଆଜି ଚିଲ ରାଜା ମୋତେ କେତେ କ'ଣ କହିଲା। ମୁଁ ମୋ ଅପମାନର ପ୍ରତିଶୋଧ ତାଠୁ ନିଶ୍ଚୟ ନେବି। ଏମିତି ଚିନ୍ତା କରି କାଉ ଚଢ଼େଇ ପୁଅର ଜନ୍ମଦିନ କେମିତି ଖରାପ କରିବ ତା ପାଇଁ ଏକ ଯୋଜନା ବନେଇଲା। ସେପଟେ ଚଢ଼େଇ ମିଟୁ ପାଖରୁ ପାଇଥିବା ଚାଉଳ ବିକ୍ରି କରି କେକ୍ ଆଉ ଖେଳନା କିଣି ଘରକୁ ଫେରୁଥିଲା। ଏସବୁ ଘଟଣା କାଉ ଦେଖୁଥିଲା। ସେ ବି ଚଢ଼େଇର ପଛେ ପଛେ ଗଲା। ସୁଯୋଗ ଦେଖି ସେ ଚଢ଼େଇର ମୁଣ୍ଡକୁ ପିଟି ତାକୁ ବେହୋସ କରିଦେଲା। ସେ ଚଢ଼େଇର ଖେଳନା ଆଉ କେକ୍ ଧରି ସେଠାରୁ ଚାଲିଗଲା। ଯେତେବେଳେ ଚଢ଼େଇର ହୋସ ଆସିଲା, ସେ ଦେଖିଲା ସେ କିଣିଥିବା କେକ୍ ଆଉ ଖେଳନା ସେଠି ନାହିଁ। ଏମିତି ଦେଖି ଚଢ଼େଇ ଦୁଃଖୀ ହେଇଗଲା ଆଉ ତା ଘରକୁ ଚାଲିଗଲା। ଏ ସବୁ ଘଟଣା ଗୋଟେ ପ୍ରଜାପତି ଦେଖୁଥିଲା। ପ୍ରକୃତରେ ସେ ପ୍ରଜାପତିଟି ଗୋଟେ ଛୋଟ ଫୁଲ ପରି ଥିଲା। ସେ ମା ଚଢ଼େଇର ପଛେ ପଛେ ତା ଘରକୁ ଗଲା। ମା, ତୋର କ'ଣ
ବାହାରୁଛି। ମୋ ଧନରେ ମୋତେ କ୍ଷମା କରିଦେ। ତୁ ଏ ବର୍ଷ ତ ଜନ୍ମଦିନରେ କେକ୍ କାଟିବାକୁ କେତେ ଆଶା କରିଥିଲୁ, ହେଲେ ମୁଁ ତୋର ଆଶା ପୂରଣ କରିପାରିଲିନି। ଏମିତି ମା ଚଢ଼େଇଟି ତା ପୁଅକୁ ରାସ୍ତାରେ ଘଟିଥିବା ସବୁ ଘଟଣା କହିଲା। ମା, ତୁ ଭଲରେ ଫେରି ଆସିଛୁ, ମୋ ପାଇଁ ସେଇଟା ବଡ଼। ମୋର ଆଉ କିଛି ଦରକାର ନାହିଁ। ମୁଁ ତୋର ସବୁ କଥା ମାନିବି। ମୁଁ ଆଉ କେବେ ବି ଜିଦ୍ କରିବିନି। ସେ ମା ଛୁଆଙ୍କର କଥା ଫୁଲ ପରି ଶୁଣୁଥିଲା। ରାତିରେ ମା ଚଢ଼େଇ ଆଉ ତାର ଛୁଆ ଶୋଇଥିଲେ। ହଠାତ୍ ଚଢ଼େଇ ଛୁଆଟି ଏକ ସ୍ୱପ୍ନ ଦେଖିଲା। ଆରେ ଛୋଟ ସାଙ୍ଗ, ମୁଁ ଜାଣିଛି କାଲି ତୋର ଜନ୍ମଦିନ ନା? ତୁମେ କିଏ? ଆଉ କାଲି ମୋ ଜନ୍ମଦିନ ବୋଲି ତୁମେ କେମିତି ଜାଣିଲ? ମୁଁ ସବୁ ଜାଣିଛି। ଆଜିଠୁ ମୁଁ ତୋର ସାଙ୍ଗ। ମୁଁ କାଲି ତ ଜନ୍ମଦିନରେ ତୋ ପାଇଁ କେକ୍ ଆଉ ଖେଳନା ଆଣିଦେବି। ମୋତେ ଅପେକ୍ଷା କରିଥିବୁ ସାଙ୍ଗ। ହଁ, ମୁଁ ଅପେକ୍ଷା କରିବି, ହେଲେ ମୋ ପାଇଁ ଚକୋଲେଟ୍ କେକ୍ ଆଣିବୁ ସାଙ୍ଗ। କ'ଣ ହେଲା ଧନ, କାହାକୁ ଚକୋଲେଟ୍ କେକ୍ ଆଣିବାକୁ କହୁଛୁ? ମା, ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲି। ମୋ ସ୍ୱପ୍ନ ଯଦି ପୁରା ହୁଅନ୍ତା କେତେ ଭଲ ହୁଅନ୍ତା ନା? ଏମିତି କହି ଛୋଟ ଚଢ଼େଇ ଛୁଆଟି ପୁଣି ଥରେ ଶୋଇପଡ଼ିଲା। ପରଦିନ ସେ ବହୁତ ଖୁସି ଥିଲା। ସେ ବାହାରେ ଫୁଲ ପରୀକୁ ଜଗିଥିଲା। ମା ଚଢ଼େଇଟି ତା ପାଖକୁ ଆସି କହିଲା, ଆରେ ଧନ, ଏମିତି ବାହାରେ କାହିଁକି ଛିଡ଼ା ହେଇଛୁ? ମୁଁ ତୋ ପାଇଁ ଲଡ଼ୁ ତିଆରି କରିଦେଇଛି, ଚାଲ ଖାଇବୁ। ମା, ଜାଣିଛ କାଲି ମୋ ସ୍ୱପ୍ନରେ ନା ଗୋଟେ ଫୁଲ ପରି କହୁଥିଲା ସେ ମୋର ସାଙ୍ଗ, ଆଉ ଆଜି ମୋ ଜନ୍ମଦିନରେ ସେ ମୋ ପାଇଁ କେକ୍ ଆଉ ଖେଳନା ଆଣିଦେବ। ମୁଁ ତାକୁ ହିଁ ଜଗିଛି। ଆଚ୍ଛା ଆଚ୍ଛା, ସେଥିପାଇଁ ତୁ କାଲି ସ୍ୱପ୍ନରେ ଚକୋଲେଟ୍ କେକ୍ କହୁଥିଲୁ। ଆରେ ଧନ, ସ୍ୱପ୍ନ କ'ଣ କେବେ ସତ ହୁଏ? ନା ନା, ମୁଁ ଘର ଭିତରକୁ ଯିବିନି। ମୋ ସାଙ୍ଗ ଫୁଲ ପରି ନିଶ୍ଚୟ ଆସିବ। ଛୁଆର ଏପରି କଥା ଶୁଣି ମା ଚଢ଼େଇଟି ହସିଲା ଆଉ ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ସେ ଛୁଆ ଚଢ଼େଇଟି ଦେଖିଲା ତା ସାଙ୍ଗ ଫୁଲ ପରି ଆଉ ତା ସାଙ୍ଗରେ ଆଉ କିଛି ପରି ଗୋଟେ ବଡ଼ କେକ୍ ଧରି ତା ଘରକୁ ଆସୁଥିଲେ। ଏମିତି ଦେଖି ଛୁଆ ଚଢ଼େଇଟି ବହୁତ ଖୁସି ହେଇଗଲା। ମା, ମା ଦେଖ, ମୋ ସାଙ୍ଗ ଆସିଗଲା। ସାଙ୍ଗ, ମୋତେ ଚିହ୍ନି ପାରିଲୁ ତ? ହଁ ହଁ, ମୁଁ ତମକୁ ଚିହ୍ନି ପାରିଲି। ତମେ ମୋ ସ୍ୱପ୍ନରେ ଆସିଥିଲ ନା? ତମେ ମୋ ସାଙ୍ଗ ନା? ହଁ ସାଙ୍ଗ, ଏମାନେ ସମସ୍ତେ ମୋ ସାଙ୍ଗ। ଏ କେକ୍ ଆମେ ତୋ ପାଇଁ ଆଣିଛୁ। ଆମକୁ ଘର ଭିତରକୁ ଡାକିବୁନି? ହଁ ହଁ, ଆସ, ଘର ଭିତରକୁ ଆସ। ଆରେ ସାଙ୍ଗ, ଏଇ ନେ ତୋ ଖେଳନା। ତୁ ଚକୋଲେଟ୍ କେକ୍ କହିଥିଲୁ ନା? ମୁଁ ତୋ ପାଇଁ ଚକୋଲେଟ୍ କେକ୍ ଆଣିଦେଇଛି। ତତେ ଏସବୁ ଭଲ ଲାଗିଲା ତ? ହଁ ସାଙ୍ଗ, ସତରେ ଏସବୁ ବହୁତ ଭଲ ହେଇଛି। ତାପରେ ସବୁ ପରି ମିଶି ଚଢ଼େଇର ଘରକୁ ବେଲୁନରେ ସଜେଇ ଦେଲେ। ଏସବୁ ଦେଖି ମା ଚଢ଼େଇ ଆଖିରେ ଲୁହ ଆସିଗଲା। ସେ ମନରେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। ରାତି ହେବା ପରି ଚଢ଼େଇର ଘର ବାହାରେ ବାଣ ଫୁଟିଲା। ଚିକମିକ ଆଲୁଅରେ ଚଢ଼େଇର ଘର ସୁନ୍ଦର ଦେଖାଯାଉଥିଲା। କିଛି ସମୟ ପରେ ସବୁ ଚଢ଼େଇ ସେଠାରେ ପହଞ୍ଚିଗଲେ। ଚିଲ ରାଜା ବି ଚଢ଼େଇ ପୁଅର ଜନ୍ମଦିନରେ ସେଠାକୁ ଆସିଥିଲା। ଆରେ, ଏ ଚଢ଼େଇ ଘରେ ଏତେ ବାଣ କାହିଁକି ଫୁଟୁଛି? ମୁଁ ତ ତା ଜନ୍ମଦିନର ସବୁ ସାମଗ୍ରୀ ନେଇ ଆସିଥିଲି। ତାହେଲେ ଏବେ ତା ଘରେ କ'ଣ ଚାଲିଛି? ମୁଁ ଯାଇ ଦେଖେ। ଏମିତି ଚିନ୍ତା କରି କାଉ ଗଲା ଚଢ଼େଇ ଘରକୁ। ଚଢ଼େଇର ଘରକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଚଢ଼େଇର ଘରଟି ବେଲୁନ ଆଉ ଆଲୁଅରେ ସଜା ଯାଇଥିଲା। ସବୁ ଚଢ଼େଇ ବି ସେଠାରେ ଥିଲେ। ଚଢ଼େଇର ଘରେ କେକ୍ ଆଉ ବିଭିନ୍ନ ପ୍ରକାରର ଖାଇବା ବି ରଖାଯାଇଥିଲା। ଆଜି ମୁଁ ବହୁତ ଖୁସି। ଧନ୍ୟବାଦ ସାଙ୍ଗ, ଆଜି ତୁ ଆସିଲୁ ବୋଲି ମୋ ଜନ୍ମଦିନ ଏତେ ଭଲରେ ପାଳନ ହେଲା। କାଉର ବ୍ୟବହାର ଯଦି ଏତେ ଖରାପ ହେଇନଥାନ୍ତା, ମୁଁ ବୋଧେ ଏଠାକୁ ଆସିନଥାନ୍ତି। ଆରେ କାଉ, ତୁ ଯଦି କୋଉ ଗରିବକୁ ସାହାଯ୍ୟ କରିପାରିବୁନି, ତେବେ ତାର ମଜା ଉଡ଼େଇବୁନି କି ତାର କ୍ଷତି କରିବୁନି। ଆରେ କାଉ ଭାଇ, ଛିଡ଼ା ହେଇ କାହିଁ ରହିଲ? ନିଅ କେକ୍ ଖାଅ। ହେଲେ କାଉ କିଛି ନ କହି ଚୁପଚାପ ଛିଡ଼ା ହେଇଥିଲା। ସେ ତା ଭୁଲ ବୁଝି ସାରିଥିଲା। ସେ ଚଢ଼େଇକୁ ସବୁ କଥା ଜଣେଇ ତାକୁ କ୍ଷମା ମାଗିଲା। ମୋତେ କ୍ଷମା କରିଦେ ଚଢ଼େଇ। ଗୋଟେ ଛୋଟ କଥା ପାଇଁ ମୁଁ ତ ପୁଅର ଜନ୍ମଦିନ ଖରାପ କରିବାକୁ ଚାହୁଁଥିଲି। ଆଜି ପରୀମାନେ ମୋ ଆଖି ଖୋଲିଦେଲେ। ମୁଁ ଆଉ କେବେ ବି ଏଭଳି ଭୁଲ କରିବିନି।
କାଉ ଭାଇ, ତମେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଆଜି ଭଳି ଏକ ଖୁସିର ଦିନରେ ଆଉ ମନ ଦୁଃଖ କରନି। ଚଢ଼େଇ, ମୁଁ ଧନୀ ବୋଲି ବହୁତ ଗର୍ବ କରୁଥିଲି। ମୁଁ ତୋର ଏତେ ବଡ଼ କ୍ଷତି କଲି, ତଥାପି ତୁ ମୋତେ କ୍ଷମା କରିଦେଲୁ। ସତରେ ଚଢ଼େଇ, ତୋ ପାଖରେ ଧନ ନଥିଲେ ବି ତୋ ମନ ବହୁତ ବଡ଼। ତୁ ପ୍ରକୃତରେ ଧନୀ। ଏମିତି ସବୁ ଚଢ଼େଇ ବି କାଉକୁ କ୍ଷମା କରିଦେଲେ। ତାପରେ ସମସ୍ତେ ମିଶି ଚଢ଼େଇ ପୁଅର ଜନ୍ମଦିନ ଧୁମଧାମରେ ପାଳନ କଲେ।